ଭାଇ ମାନେ 5 ଟଙ୍କିଆ ମାଲ ଯୋଡ଼େ ଆମ ଲେଡ଼ିଜ୍ ମାନେ ସେଇଠେ ନା କୋଉଠେ ଅନୁଗୁଳରେ। ଆସ ଦେଖିଯିବା ବୈଶାଖୀ ମେଳା। ଜାଣିଛନ୍ତି ତ ମେଳା ଆଉ ମେଳା ମାତ୍ରେ ତ ଭାବୁଥିବ ଟେଳା, କିନ୍ତୁ ଏଠି ଟେଳା ନାହିଁ। ଯେଉଁ ଟେଳାଟି କିଣିବ ପଇସା ଦେବାକୁ ପଡ଼ିବ, କିଛି ମାଗଣା ନାହିଁ। ତ ସାଙ୍ଗମାନେ ଆମେ ମେଳା ପଡ଼ିଆରେ ପହଞ୍ଚିଗଲୁ। ଭିତରକୁ ପ୍ରବେଶ କରୁ କରୁ ଦେଖିଲୁ ବହୁତ ପ୍ରକାରର ପାନ ଆସିଥିଲା। ପାନ ଦେଖୁ ଦେଖୁ ହାପି ବାଟରୁ ନାଳ ବାହାରି ପଡ଼ିଲା। ସେ କ'ଣ କରିବ ପୁରା ଆଚାରକୁ ଚାଟି ଦେଲା, ବ୍ରହ୍ମପୁର ଆଚାର। ଆମେ ଗଲୁ ଦେଖିଲୁ ଗୋଟେ ମେସାଜ ସେଣ୍ଟର ଥିଲା। ତ ବହୁତ ପ୍ରକାର ମେସିନ୍ ଆସିଥିଲା। ମୁଁ ଗୋଟେ ଭାବୁଥିଲି ମୋ ଦୋକାନକୁ ଆଣିବି ବୋଲି, କିନ୍ତୁ ଟିକିଏ ଅଧିକା ରେଟ୍ ଥିଲା ତ ସେଥିଯୋଗୁଁ ଟିକେ ମୁଁ ପଳେଇ ଆସିଥିଲି। ତାପରେ ଗଲା ପରେ ଦେଖିଲି ଗୋଟେ ଆସିଛି ଆଡ଼ଭର୍ଟାଇଜ୍ ପାଇଁ ଚୁଟି ଉଠୁଛି। କହିଲା ଭାଇ ଚନ୍ଦାମୁଣ୍ଡରେ ଚୁଟି ଉଠିଯିବ। ମୋତେ ବହୁତ ପ୍ରକାର ସେ ବୁଝେଇଲା, କହିଲା 3 ଦିନ ଭିତରେ ହେଇଯିବ। କିନ୍ତୁ ମୁଁ ଭାଇ ଡରିକିରି ସେଇଟା ଆଣିଲି ନାହିଁ। ଇଏ ବାଳ ବଙ୍ଗଳା ଭୂତ ଦେଖିକିରି ମୁଁ ହାଲକା ପାଇଗଲି। Cece kule, cece kofisa langa, kakashi langa, adende, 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 K-Town music. Cece kule, cece kofisa langa, kakashi langa, adende, adende, adende. ଆମକୁ ତ ଭଲ ଲାଗିଲା, ଆପଣମାନେ ବି ଆସନ୍ତୁ ଦେଖନ୍ତୁ, ଭଲ ଲାଗିବ।